ଅଭିନେତ୍ରୀ ଯାହାଙ୍କୁ ଆପଣ ଦୂରଦର୍ଶନ ପରଦାରେ ଦେଖିଛନ୍ତି। ସିରିଏଲ ଠାରୁ ସିନେମା ଏବଂ ଆଲବମ ଜଗତରେ ତାଙ୍କର ନିଖୁଣ ଅଭିନୟ ଆଜି ବି ଦର୍ଶକ ବନ୍ଧୁ ମାନଙ୍କୁ, ଶ୍ରୋତା ବନ୍ଧୁ ମାନଙ୍କୁ ହୃଦୟକୁ କିଣି ନେଇଛି। ତାଙ୍କ ପାଇଁ କିଏ କେବେ ଶ୍ରାବଣରେ ଶ୍ରାବଣ ମେଘୁଆଣୀ ବୋଲି ଗୀତ ଗାଏ ତ କେବେ କିଏ ଗାଏ ଦିୱାନା ମୁଁ ତୋର ପ୍ରେମ ଦିୱାନା। ଆଉ କେବେ କିଏ ବିରହରେ ଗାଇ ଉଠେ ଆଉ ଥରେ ନେବି ମଣିଷ ଜନମ କେବଳ ତୁମରି ପାଇଁ। ଆଉ କେବେ କେବେ ପ୍ରେମିକ ସାଜି କିଏ ଗାଇ ଉଠେ ବେଣୀ ନୁହେଁ ତୋତେଲୋ ଖୋସା ମାନିବ। ତାଙ୍କର ନିଶା ଅଭିନୟ କରିବା, ତାଙ୍କର ପେଶା ଓକିଲାତି କରିବା। ତାଙ୍କର ଅନେକ ଆଲବମ ଗୀତ ଆପଣ ଦେଖିଛନ୍ତି। ଦୂରଦର୍ଶନର ଫେମସ ଗୋଟିଏ କାର୍ଯ୍ୟକ୍ରମ ବାଲିଘରରେ ତାଙ୍କର ନିଖୁଣ ଅଭିନେତ୍ରୀ ଭାବରେ ତାଙ୍କୁ ଆପଣ ଦେଖିଛନ୍ତି। ତୁଳସୀରେ ପଲ୍ଲବୀ ଚରିତ୍ରରେ ଦେଖିଛନ୍ତି। ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି ତାଙ୍କ ଅଭିନେତ୍ରୀ ଜୀବନ ପାଇଁ। କଥା କହୁଥିଲେ ସରିବନିରେ ତାଙ୍କୁ ଆପଣ ଭାରତୀ ଚରିତ୍ରରେ ଦେଖିଛନ୍ତି। ସାରା ଆକାଶରେ ଦେଖିଛନ୍ତି ନମିତା ଚରିତ୍ରରେ। ନିଶ୍ଚିତ ଭାବରେ ଆପଣମାନେ ଗେସ୍ କରିସାରିବେଣି ଆପଣମାନଙ୍କର ମୋର ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ରାନୁ ପାଢୀ ଆଜିର ଅତିଥି। ମ୍ୟାଡାମ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ। ନମସ୍କାର ମ୍ୟାଡାମ, ବହୁତ ବନ୍ଧୁଗଣ ଆମକୁ ଅନୁରୋଧ କରିଥିଲେ ରାନୁ ପାଢୀ କେବେ ଆସୁଛନ୍ତି ଆଜିର ଅତିଥିରେ। ଆମର ସୌଭାଗ୍ୟ ଆଜି ଆପଣ କିଛି ସମୟ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜିର ଅତିଥିରେ ଯୋଗ ଦେଇଛନ୍ତି। ଏଇ ଅଭିନୟର ଜୀବନ କେବେ ଆରମ୍ଭ ହେଇଥିଲା, କେମିତି ଆରମ୍ଭ ହେଇଥିଲା, ନିଶ୍ଚୟ ବନ୍ଧୁମାନେ ଜାଣିବାକୁ ପାଇଁ ଚାହିଁବେ। ଆଜ୍ଞା, ଆକ୍ଚୁଆଲି ଅଭିନୟ ଜୀବନ ମୁଁ 1993 ମସିହାରୁ ସ୍କୁଲରେ ପଢୁଥିଲି, ସେବେଠୁ ଆରମ୍ଭ କରିଥିଲି। କେତେ ବୟସ ହେଇଥିଲା ଆଜ୍ଞା? ସେତେବେଳେ ମତେ ସେଇ 15 ବର୍ଷ ଖଣ୍ଡେ ହେଇଥିବ ବୋଧେ। ସେ ଦୂରଦର୍ଶନରେ ଯେତେବେଳେ ଗୁରୁବାର ଦଉଥିଲା ସନ୍ଧ୍ୟା ବେଳୁ ଗୋଟେ ସବୁ ପ୍ରୋଗ୍ରାମ ଦଉଥିଲା, ମାଇଥୋଲୋଜିକାଲ ସବୁ ଡ୍ରାମା ଗୁଡାକ ଦଉଥିଲା। ଲାଇକ ଆପଣଙ୍କର ସବୁ ଯୋଉ ପୌରାଣିକ ଡ୍ରାମା ସବୁ ଛୋଟ ଛୋଟ, ମୁଁ କରିଥିଲି ଗୋଟେ ଡ୍ରାମାରେ ସେ ବାଣା ପରାଯାଏ ବୋଲି ଗୋଟେ ଶୋ କରିଥିଲି। ସେ ଗୋଟେ କାହାଣୀ, ସେଥିରେ ମୁଁ କରିଥିଲି କାମ। ତାପରଠୁ ଏଇ କଲେଜ କ୍ୟାରିୟରରେ ଛୋଟ ଛୋଟ ଯାହା କାମ କରିଥିଲି, କିନ୍ତୁ ପ୍ରଫେସନ ତାପରେ ଛାଡି ଦେଇଥିଲି। ପୁଣି ପଢାପଢିରେ ଡିଷ୍ଟର୍ବ ହେଲା, ପ୍ରଫେସନ ପୁଣି ଆରମ୍ଭ କଲି। ମୁଁ କଥା କହୁଥିଲେ ସରିବନି, ହଠାତ୍ କି ମୁଁ 2000 ମସିହା କଥା, ଆଜ୍ଞା ବାତ୍ୟା ପରେ ବୋଧେ ମୁଁ କଲି, ବାତ୍ୟା ପରେ କଲି। ମୁଁ ଯେତେବେଳେ ଦେଖିଲି ହଠାତ୍ କି ସିରିଏଲ ଟା, ଓଡିଆ ସିରିଏଲ ତ ତା ପୂର୍ବରୁ ଏତେ ଲୋକ କେହି ଦେଖୁନଥିଲେ ମୋ ଜାଣିବାରେ। ମୁଖ୍ୟ ଥିଲେ ବୋଧେ ତାଙ୍କର, ଆଜ୍ଞା ବାପୁଲେଙ୍କା, ଆଜ୍ଞା ପ୍ରଡ୍ୟୁସର ଥିଲେ ବାପୁଲେଙ୍କା, ଡାଇରେକ୍ଟର ଥିଲେ ହରିଶ ମହାନ୍ତି। ଆଉ ହରିଶ ଭାଇଙ୍କର ଅବଦାନ ମୋ ପ୍ରତି ବହୁତ ଅଛି। ମୁଁ ଆଜି ଯୋଉ ଜାଗାରେ ବି ପହଞ୍ଚିଛି, ମୋ ମୁଣ୍ଡ ଉପରେ ସେ ହାତ ରଖି କହିଥିଲେ, ନାଇଁ ରାନୁ ତୁ ଦିନେ ଜଣେ ଭଲ ଅଭିନେତ୍ରୀ ହବୁ, ତୋ ଭିତରେ ସେ ଦକ୍ଷତା ଅଛି। ମୁଁ ସେଥିପାଇଁ ତାଙ୍କୁ କୋଟି ପ୍ରଣାମ କରୁଛି। ମୁଁ ସେତେବେଳେ କଲେଜ ସମୟରେ ଆଉ ପଢାପଢି ତ ଡିଷ୍ଟର୍ବ ହେଲା, କରୁନଥିଲି। କିନ୍ତୁ ହଠାତ୍ କି ମୁଁ ଦିନେ ଟିଭି ଦେଖିଲି, କଥା କହୁଥିଲେ ସରିବନି ଦିପହରେ ଦଉଥିଲା, ମତେ ଭାରି ବଢିଆ ଲାଗିଲା। ତା ପୂର୍ବରୁ ବୋଧେ କୌଣସି ପ୍ରୋଗ୍ରାମ, ଓଡିଆ ପ୍ରୋଗ୍ରାମ, ସିରିଏଲ ଲୋକ ଏତେ ଦେଖୁନଥିଲେ। ସେଇଠୁ ଆରମ୍ଭ ହେଲା ଲୋକଙ୍କର ଓଡିଆ ସିରିଏଲ ଦେଖିବା, ମୁଁ ଯାହା ଜାଣିବାରେ। ତାପରେ ସିରିଏଲ ଟି ମତେ ଏତେ ଭଲ ଲାଗିଲା ଯେ ମୁଁ ଡିସାଇଡ୍ କଲି ମୁଁ ଏଥିରେ କାମ କରିବି, ଆଉ ମୁଁ ଓଡିଆ ଇଣ୍ଡଷ୍ଟ୍ରିରେ ପୁଣି ଆଉଥରେ ମୁଁ କାମ କରିବି, କ୍ୟାରିୟର କରିବି। ଭାବରେ କିଛି ଅଭିନେତା ଶିକ୍ଷା କରିନଥିଲେ ଅଭିନୟ? ନା, ମୁଁ ଛୁଆ ବଡେ ନାଚ ଗୀତ, ଯେହେତୁ ମୋ ମା ଗୋଟେ ଫିଲ୍ମ କରିଥିଲେ, ପ୍ରଡ୍ୟୁସର ଥିଲେ, ମାଣିକ ବୋଲି ଗୋଟେ ଫିଲ୍ମ କରିଥିଲେ। ତ ଛୁଆ ବେଳୁ ଆମର ବେଶ ଟା ପଡିଥିଲା, ନାଚ ଗୀତ, ଓଡିଶୀ ଡ୍ୟାନ୍ସ ଶିଖୁଥିଲି। ଏସବୁ ଜିନିଷ କିଛି କିଛି ଏଗୁଡା ସବୁ ଥିଲା, କିନ୍ତୁ ଡ୍ରାମା ଫ୍ରାମା କିଛି ଏଗୁଡା ସବୁ କିଛି କରିନି, କି ଥିଏଟରିକାଲ ପ୍ରାକ୍ଟିସ କିଛି ସେଇଭଳିଆ ମୁଁ କରିନି। ଏଇ ସବୁ ଜିନିଷ ଥିଲା। ତାପରେ ପଢାପଢି ଏମିତି ସବୁ ଭିତରେ ଚାଲିଥିଲା। କିନ୍ତୁ ଏଇ ସିରିଏଲ ଟି ଦେଖିଲା ପରେ ମତେ ଏତେ ଭଲ ଲାଗିଲା, ମୁଁ କହିଲି ନାଇଁ ମୁଁ କାମ କରିବି। ଯାଇକି ଫାର୍ଷ୍ଟ ଯାଇ ଦେଖା କଲି ତାଙ୍କୁ, ଆଉ ମୁଁ କହିଲି ମତେ କାମ କରିବାର ଅଛି। କେମିତି ତୁ ହଠାତ୍ ଆସି ପହଞ୍ଚୁଛି ଅଡିସନ ଫଡିସନ? ମୁଁ କହିଲି ମୁଁ ଅଡିସନ ଦେବାରେ ବିଲିଭ କରେନି, କି ମୁଁ ଅଡିସନ ଦେଇପାରିବିନି, ଅଡିସନରେ ମୁଁ ଫେଲୁଅର ହେବି, କିନ୍ତୁ ମୁଁ କାମ କରିବି। ଫାର୍ଷ୍ଟ ସିନ୍ ଯଦି ଆପଣଙ୍କ 2-3ଟା ଟେକ୍ ଯଦି ନ ହବ, ତାହେଲେ ମତେ କହିବେ, ମୁଁ ପଳେଇ ଆସିବି। ମୁଁ ବି ନିଜକୁ ମାଇଣ୍ଡ ମେକଅପ୍ କରିନେବି, ମୋ ଦାୟିତ୍ୱ ଏଇଟା ହବ ହିଁ ନାହିଁ। ମୋର କନଫିଡେନ୍ସ ଅଛି, ମୁଁ କାମ କରିପାରିବି। କାରଣ ମୋ ଛୁଆ ବେଳୁ ଯେବେ ବି ଫିଲ୍ମ ଦେଖେ, ସ୍ମିତା ଜୀଙ୍କର, ସାବନା ମ୍ୟାମଙ୍କର, ମୁଁ ଫିଲ୍ କରେ ଯେ ମୁଁ କରିପାରିବି, ତ ବେଟର କରିପାରିବି। ସେମାନେ ଟ୍ରେନିଂ ନେଇଛନ୍ତି, ଆମେ ଅବଶ୍ୟ ଏଠି କିଛି ଟ୍ରେନିଂ ନେଇନୁ, କିନ୍ତୁ ଆଟ୍ ଦ୍ୟାଟ୍ ଟାଇମ୍ ମୁଁ ଫିଲ୍ କରେ ଯେ ନାଇଁ, ତାଙ୍କୁ ମୋ ସାମ୍ନାରେ ଠିଆ କରାଯାଉ, ମୁଁ କଳା ଯୋଗୁଁ ଆପଣ ନିଶ୍ଚିତ ସଫଳତା ପାଇଛନ୍ତି, ସନ୍ଦେହ ନାହିଁ। ବାସ୍।
ତ କରିପାରିବୁ ଆମେ ସେ ଫିଲିଙ୍ଗସ୍ ଗୁଡା ମୁଁ ଫିଲ୍ କରିପାରେ ଯେ ନାଇଁ ଆମେ କରିପାରିବୁ ମୁଁ କରିପାରିବି ତ ବାସ୍ ଆରମ୍ଭ ହେଲା। ତାପରେ କହୁଥିଲେ ସରିବନି ଷ୍ଟାର୍ଟ କଲି ଫାଷ୍ଟ ଡେ ଫାଷ୍ଟ ସଟ୍ ଫାଷ୍ଟ ଟେକ୍ ରେ ମୋର ଓକେ ହେଲା। ତାପରେ ହରିଶ ଭାଇ ସେଦିନ ମୋ ମୁଣ୍ଡରେ ହାତ ରଖି କହିଲେ ନାଇଁ ତୁ ଗୋଟେ ସଫଳ ଅଭିନେତ୍ରୀ ହବୁ ଜୀବନରେ। ସେଇ ସିରିଏଲ ସରିବା ପରେ ବାପୁ ଲେଙ୍କା ନିଜେ ହିଁ ବାପୁ ଭାଇ କହିଲେ ଏଠି ସାରା ଆକାଶ ପ୍ରୋଡ୍ୟୁସର ଲାଲାଟେନ୍ଦୁ ଆଚାର୍ଯ୍ୟ ପୁନେନ୍ଦୁ ମହାପାତ୍ର ତାଙ୍କୁ କହିଲେ ଯେ ନାଇଁ ଆମର ଇଏ ଗୋଟେ ଆର୍ଟିଷ୍ଟ ତାକୁ ନିଆଯାଉ। ତାପରେ ସିଏ ତାଙ୍କର କାଷ୍ଟିଂ କଲେ ଏମିତି ହେଇକି ତାପରେ ଏମିତି ଚାଲିଲା ଆଉ କାମ ଗୋଟେ ପରେ ଗୋଟେ କାମ ଚାଲିଲା। ଜୀବନ ଏବଂ ଓକିଲାତି ଜୀବନ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଲାଗେ। କେମିତି ଦିଟା ଯାକ ବାଲାନ୍ସ କରନ୍ତି ଆପଣ? ଆକ୍ଚୁଆଲି ଓକିଲାତି ମୁଁ ଏବେ ଆରମ୍ଭ କଲି ଏଇ 4-5 ବର୍ଷ ହେଲା ଆରମ୍ଭ କଲି ଆଗରୁ କରୁନଥିଲି। ମୁଁ ଯେବେ ନୋ ଡାଉଟ୍ କି ମୁଁ 2000 ମସିହାରୁ ପାସ୍ ଆଉଟ୍ କରିଥିଲି କେବେ ବି ଚିନ୍ତା କରିନଥିଲି ଯେ ମୁଁ ପ୍ରାକ୍ଟିସ କରିବି ଆସିକି କାରଣ ମୁଁ ଜବ୍ ଫବ୍ କରିବା ପାଇଁ ବି ମୋର ଇଣ୍ଟେନସନ ନଥିଲା କି ଜବ୍ ପାଇଁ ଏତେ ପସନ୍ଦ କରୁନଥିଲି। ୱାନ୍ସ ଅପନ୍ ଏ ଟାଇମ୍ ମୁଁ OS ପାଇଁ ପ୍ରିପେୟାର କରୁଥିଲି UGSC ଯୋଉ ଏକ୍ଜାମ ଗୁଡାକ ବି ଦଉଥିଲି କିନ୍ତୁ ମୁଁ ମେଣ୍ଟାଲି ସେଇଭଳିଆ ମୁଁ ପ୍ରିପେୟାର ନଥିଲି ନା ନାଇଁ ଗୋଟେ ଜବ୍ କରିବ 10ଟା 5ଟା ଅଫିସ ଯାଅ ସିଏ ଯାହା କହିଲେ ବସ୍ ସେୟା କର ଏ କର ଠିକ ଲାଗୁନଥିଲା। ସେଇ ଆଟିଚ୍ୟୁଡ ଟା ମୁଁ ଆକ୍ସେପ୍ଟ କରିପାରୁନଥିଲି ଯାହା ହେଲେ ଠିକ ଯାହା ଯେମିତି ଦିଆହଉଛି ଭୁଲ ଟା ବି ତମେ କର ଠିକ ଟା ବି କର ଯେ ସେମିତିକା ମତେ ସେ ଠିକ ଲାଗୁନଥିଲା। ତ ମୁଁ ପ୍ରିପେୟାର ହେଇନଥିଲି କେବେ କିଛି କରିବା ପାଇଁ। ତ ପଢିଥିଲି ଯାହା ପଢାପଢି କରିଥିଲି LLB କରିଥିଲି ଆଉ ଟୁରିଜିମ୍ ମ୍ୟାନେଜମେଣ୍ଟ କରିଥିଲି। ଏସବୁ ଜିନିଷ ମୋର ଭଲ ଲାଗୁଥିଲା ହବି ଯୋଉଟା ଥିଲା ପାଠ ପଢିବାରେ ଏଇ ଯୋଉ ପାଠ ଗୁଡାକ ଯାହା ଥିଲା ମୁଁ ସେ ଚୁଜ କରିଥିଲି। କିନ୍ତୁ କେବେ ସହକର୍ମୀ ମାନେ ଦୌଡି ଆସନ୍ତିନି ନାଇଁ ରାନୁ ଭାଡି ଆମେ ୟାଙ୍କୁ ଏଇ ଚରିତ୍ରରେ ଦେଖିଥିଲୁ କେବେ ଏମିତି ହେଇନି? ବହୁତ ଆଜି ପର୍ଯ୍ୟନ୍ତ ମତେ ବହୁତ ସେଥିପାଇଁ ଭଲ ପାଆନ୍ତି ଆଉ ବହୁତ ଆକ୍ସେପ୍ଟ କରନ୍ତି। ବହୁତ ସିନିୟର୍ସ ମାନେ ବି କହନ୍ତି ଯେତେବେଳେ ସହକର୍ମୀ ଭାବେ ଜଣେ ଅଭିନେତ୍ରୀକୁ ପାଇଛନ୍ତି ଆଖି ଝଲକରେ ତାଙ୍କର ମନେ ପଡିଯାଉଥିବ ଗୀତ ଗୁଡିକ ବହୁତ ମନେ ପଡେ ଆକ୍ସେପ୍ଟ ମି ମାନେ ମତେ ବହୁତ ଭଲ ଭାବରେ ରିସିଭ୍ କରିଛନ୍ତି। ମତେ ସେଇଥିପାଇଁ ଭୁବନେଶ୍ୱର ଓକିଲ ସଂଘର ମୋର ସବୁ ଭାଇ ଭଉଣୀ ମାନଙ୍କୁ ସବୁ ସିନିୟର ଜୁନିୟର ମାନଙ୍କୁ ମୋର କୋଟି ପ୍ରଣାମ। ମତେ ବହୁତ ଭଲ ସେ ଆକ୍ସେପ୍ଟ କରିଛନ୍ତି। କେହି ଜଣେ ସିଙ୍ଗଲ ବି ନାହାନ୍ତି ଯିଏକି ମତେ ରଫ୍ ବିହେଭ୍ କରିଛନ୍ତି କି ମତେ ବହୁତ ସୁନ୍ଦର ଆକ୍ସେପ୍ଟ କରିଛନ୍ତି ଆଉ ବହୁତ ଖୁସିରେ ଗ୍ରହଣ କରିଛନ୍ତି। ଆଉ ବହୁତ ବଡ ବଡ ସିନିୟର୍ସ ମାନେ ବି ଏମାନେ ବି ବହୁତ ଖୁସିରେ ଗ୍ରହଣ କରିଛନ୍ତି ଯେ ଗୋଟେ କମନ ଲୋକ ଭଳି ଆସିକି ମିଶୁଛୁ। ଆମେ ବିଲିଭ୍ କରିପାରୁନଥିଲୁ ଯେ ଆମେ ମାନେ ଗ୍ଲାମର ଲାଇନ କେତେ ପାଖରେ ପାଇବୁ ନାଇଁ ଏମିତି ସେମିତି କିଛି ଗୋଟେ ନାହିଁ। ମୁଁ ଫିଲ୍ କରେ ୱି ଆର୍ ଅଲ୍ କମନ ପିପୁଲ। ସେମିତି ଗୋଟେ ଗ୍ଲାମର ଲାଇନ ଅଲ୍ ସେଗୁଡାକ ୱି ଆର୍ କ୍ରିଏଟିଂ ଅଲ୍ ଦିସ୍ ଥିଙ୍ଗସ୍। ଆମେ ଭଗବାନଙ୍କର ଗୋଟେ ମଣିଷ ଭଗବାନଙ୍କର ସୃଷ୍ଟି ହେଇଥିବା ଗୋଟେ ମଣିଷ ବାସ୍। ଆମେ ବାଲିଘର ବିଷୟରେ କଥା ହବା ଆପଣଙ୍କର ଚର୍ଚ୍ଚିତ ଦୂରଦର୍ଶନ ସିରିଏଲ କିନ୍ତୁ ଆପଣଙ୍କ ବାପା ମାଙ୍କ ନାଁ ନିଶ୍ଚୟ ଜାଣିବାକୁ ଚାହିଁବୁ ଯାହାଙ୍କ ଆଶୀର୍ବାଦରୁ ଆଜି ଆମେ ଆପଣଙ୍କୁ ଭେଟି ପାରୁଛୁ। ଆଜ୍ଞା ମୋ ବାପାଙ୍କ ନାଁ ବାପା ମା ଆଜିକା ଦୁନିଆରେ ନାହାନ୍ତି ଆଉ ମନେ ପଡିଲେ ତ ବହୁତ ମନେ ପକେଇଦେଲେ କଷ୍ଟ ଲାଗୁଛି। ମାନେ କଷ୍ଟଟା ଆଉ କିଛି ମୁଁ ଆଉ ଫିଲ୍ କରିପାରୁନି। ଆଜି ବି ମୁଁ ଯାହା କିଛି ହେଇଛି ମୋ ମାଙ୍କ ପାଇଁ। ମୋ ମାଙ୍କର ଅବଦାନ ମୋ ପାଇଁ ବହୁତ କିଛି। ଛୁଆ ବେଳୁ ସେ ଯୋଉ ଫିଲ୍ମ କରିଥିଲେ ମା ପ୍ରଡ୍ୟୁସର ଥିଲେ ମୁଁ ଦେଖିଛି ତାଙ୍କର କଷ୍ଟ ଆଉ ନିଜ ସୁନା ଗହଣା ବନ୍ଧା ପକେଇକି ବି ସେ କାମ କରିଥିଲେ। ତ ସେବେଠୁ ଗୋଟେ ବେସିକ ଜିନିଷଟା ଗୋଟେ ମାନେ ଇଏଟା ପଡିଛି ବୋଲି ମୂଳ ଦୁଆଟା ପଡିଛି ବୋଲି ସେଇ ଫ୍ୟାମିଲିରୁ ବୋଲି ମୁଁ ଫିଲ୍ କରେ। ଆଣ୍ଡ ସେଇଟା ଭିତରେ ହିଁ ମୋ ଡେଭଲପ କରୁଥିଲା ନା ମୁଁ କାମ କରିବି ଇଏ କରିବି। ମା କେବେ ଜାଣିନଥିଲେ। ଯେତେବେଳେ ମୁଁ କହୁଥିଲି ସରିବନି ପରେ କାମ କଲି ମା କହିଲେ ତୁ ଏ ଲାଇନରେ କାମ କରୁଛୁ ମୁଁ ତାହେଲେ ସମସ୍ତଙ୍କୁ ମୁଁ କହିବିନି ନା ଆମର ଏ ଲାଇନରେ ବହୁତ ବନ୍ଧୁବାନ୍ଧବ ବହୁତ ଲୋକ ଅଛନ୍ତି ବହୁତ ବଡ ବଡ ପୋଜିସନରେ ଅଛନ୍ତି। କିଏ ପ୍ରଡ୍ୟୁସର କିଏ ଡିଷ୍ଟ୍ରିବ୍ୟୁଟର ଫିଲ୍ମର କିଏ ଏଇଭଳିଆ ଲୋକ ଅଛନ୍ତି ଯୋଉମାନେ କି ମତେ କେମିତି ଆକ୍ସେପ୍ଟ କରୁଥିଲେ ଅଭିନେତ୍ରୀ ହିସାବରେ? ସେମାନେ ବହୁତ ଭଲ ପାଉଥିଲେ। ମୋ ବାପା ମା ଦି ଜଣ ଯାକ ବହୁତ କଳା ପ୍ରେମୀ ଥିଲେ। ସେଥିପାଇଁ କହିଲେ ନା ମୋ ମା ଆଜ୍ଞା ମୋ ମା ସେଥିପାଇଁ ଜଣେ ପ୍ରଡ୍ୟୁସର ସେ ଜଣେ ଟିଚର ହେଇସାରିଲା ପରେ ଟିଚର ଥିଲା ପରେ ବି ସେ ଗୋଟେ ପ୍ରଡ୍ୟୁସର ହେଇପାରିଥିଲେ କି କାହିଁକି ନା ବାପା ବି ଆମ କଳାକୁ ଭଲ ପାଉଥିଲେ। ଆମ ଛୁଆ ବେଳୁ ସେ ଆକ୍ଟିଭିଟିଜ ଘରେ ଥିଲା ନାଚ ଗୀତ ସେଇ ସବୁ ଜିନିଷ ଆମେ 3 ଭାଇ ଭଉଣୀ ସମସ୍ତେ ସେୟା କିଛି ନା କିଛି କରୁଥିଲୁ ପାଠ ସାଙ୍ଗରେ ଏଗୁଡା ବି କରୁଥିଲୁ। ଆପଣଙ୍କ ବାପା ମାଙ୍କ ନାଁ ଟିକେ ନିଶ୍ଚୟ ମତେ ମାନେ ମୋ ବାପାଙ୍କ ନାଁ ହେଲା ଶ୍ରୀଯୁକ୍ତ ଜଗବନ୍ଧୁ ପାଢୀ। ପୁରୀରେ ଆମ ଘର। ସେ ନାହାନ୍ତି ସେ ଥିଲେ ରିଟାୟାର୍ଡ କରିଥିଲେ ଆଡିସନାଲ ସେକ୍ରେଟାରୀ ଜିଏ ଡିପାର୍ଟମେଣ୍ଟ। ମାଙ୍କ ନାଁ ହେଲା ଶାନ୍ତିଲତା କଣ୍ଠ। ସିଏ ବି ଟିଚରସିପ କରୁଥିଲେ। ସେ ବି ହେଡମିଷ୍ଟ୍ରେସ ହେଇକି ରିଟାୟାର୍ଡ କରିଥିଲେ। ଦି ଜଣ ଯାକ ଆଉ ନାହାନ୍ତି। ବାସ ପୁରୀରେ ବାପାଙ୍କ ଘର। ଏବେ ଜୀବନ ସାଥୀଙ୍କ ବିଷୟରେ ଆଉ ସୁକନ୍ୟାଙ୍କ ବିଷୟରେ କଣ କହିବେ? କେମିତି ଚାଲିଛି ସମୟ? ସମୟ ଆକ୍ଚୁଆଲି ମୋ ହଜବେଣ୍ଡ ତ ଡକ୍ଟର।
ଆଉ ତାଙ୍କର ବହୁତ କମ ଟାଇମ, ସେଥିପାଇଁ ଆମ ଭିତରେ ବହୁତ ଟିକେ ପାଟିତୁଣ୍ଡ ପ୍ରାୟ ହୁଏ ଯେ ସିଏ ବହୁତ ଟାଇମ ଦେଇ ପାରନ୍ତିନି। ଛୁଆ ପାଇଁ ବି ଟିକେ ଟାଇମ ଦେବାକୁ ବି ମୁସ୍କିଲ ହେଇଯାଏ, ତ ମତେ ସବୁ କାମ ଇଏ କଲା ବେଳକୁ ଟିକେ ଇଏ ହୁଏ ବୋଲି ସାଙ୍ଗେ ସାଙ୍ଗେ ହୁଏ, ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯାଏ। ସିଏ ବହୁତ ଭଲ, ବହୁତ କମ୍ପ୍ରମାଇଜ କରନ୍ତି, ବହୁତ ଭଲ। ମୁଁ ଟିକେ ରାଗି ଲୋକ, ମତେ ଟିକେ ଚଳିବା ମତେ ମୁସ୍କିଲ ହେଇଯାଏ। ଇଭିନ୍ ମୋ ଶାଶୁଘର ଲୋକ ସମସ୍ତେ ବହୁତ ଭଲ, ମାନେ ଏକ୍ସଟ୍ରିମଲି ଭଲ। ମୋ ବାପଘର ଲୋକଙ୍କ ଅପେକ୍ଷା ମୁଁ କହିବି ମୋ ଶାଶୁଘର ଲୋକ ସବୁ ବହୁତ ଭଲ। ବରଂ ମୁଁ ଟିକେ ରାଗିକି ମୁଁ ପାଟି କରେ କି ଏୟା ହେଲାନି କି ସେୟା ହେଲାନି, ସେମାନେ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ବହୁତ ଆକ୍ସେପ୍ଟ କରନ୍ତି ଆଉ ସବୁ ଜିନିଷ ରିସିଭ କରନ୍ତି ପ୍ରପରଲି ବି। ଆଉ ସେଇଟା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ବାଲିଘର, ଯାହାକୁ ଦେଖିଲେ ଆଖିରେ ଲୁହ ଝରି ଆସେ, ସେ ଅନୁଭୂତି କେମିତି ଥିଲା ସଂକ୍ଷେପରେ ନିଶ୍ଚୟ ଟିକେ ଜାଣିବାକୁ ଚାହିଁବି ମ୍ୟାଡାମ। ଦୂରଦର୍ଶନ, ସେଟା ଆକ୍ଚୁଆଲି ଦୂରଦର୍ଶନ ସେଇ ସମୟରେ କିଛି କମିଶନ ପ୍ରୋଗ୍ରାମ ଦିଆଯାଇଥିଲା, ଯୋଉମାନେ ଏଫଟି ଆଉ ଏନଏସଡି ରୁ ପାସ୍ ଆଉଟ୍ ଥିଲେ ସେମାନଙ୍କୁ ଦିଆଯାଇଥିଲା। ତ ସେଇଭଳିଆ କିଛିଟା କମିଶନ ପ୍ରୋଗ୍ରାମ ରେ ମତେ ବହୁତ ଗୁଡେ ଅଫର ଆସିଥିଲା, କିନ୍ତୁ ମୁଁ 4-5ଟା ସାଇମଲ୍ଟେନିୟସଲି ଏକାଥରେ 4-5ଟା ମ୍ୟାକ୍ସିମମ୍ କରିପାରିଲି। ସବୁ ଗୁଡାକ ଯେହେତୁ ସାଇମଲ୍ଟେନିୟସଲି ଚାଲିଥିଲା, ମୁଁ ଆଉ ଏତେ ଗୁଡେ କାମ ତ କରିପାରିଲିନି, କିନ୍ତୁ ତା ଭିତରୁ ସାଟିସ୍ଫାକ୍ସନ କାମଟା ବାଲିଘର ଥିଲା। ଆଉ ଗୋଟେ ସାଧୁ ମେହର ଗୋଟେ କରିଥିଲେ, ନବଦିଗନ୍ତ ବୋଲି ଗୋଟେ ପ୍ରୋଗ୍ରାମ କରିଥିଲେ, ସେଟା ବୋଧେ ନନ୍ଦିନୀ ଶତପଥୀଙ୍କର ଲେଖା ଆଉ ତାଙ୍କର ଲାଇଫ ଷ୍ଟୋରି ଉପରେ। ସେଇଟା ବି ବହୁତ ବଢିଆ ହେଇଥିଲା, ସେଇ ଚରିତ୍ରଟି ଏବଂ ସେଇ କାହାଣୀଟି ଆପଣ ବି ଖୋଜିଲେ ଦୂରଦର୍ଶନରୁ ଚାହିଁଲେ ବି ନେଇପାରିବେ। ସେଇଟା ବି ମୋ ପାଇଁ ଗୋଟେ ସାଟିସ୍ଫାଏଡ କାମ ଥିଲା। ମୁଁ ବି କିଛି ଶିଖି ପାରିଥିଲି, ସାଧୁ ମେହର ଭଳିଆ ଲୋକଙ୍କ ପାଖରେ କାମ କରିକି ବି କିଛି ଶିଖି ପାରିଥିଲି, ଜାଣି ପାରିଥିଲି। ତାପରେ ଏଇଟା ବାଲିଘର ତ ବିବେକ ଭାଇ କରିଥିଲେ, ବିବେକ ରାଉତ, ହି ୱାଜ ପାସ୍ ଆଉଟ୍ ଫ୍ରମ୍ ଏଫଟିଆଇ, ହି ଇଜ नो ମୋର ରାଇଟ୍ ନାଉ। ସେ ବି ଚାଲିଗଲେ ଆର ବର୍ଷ, ବହୁତ ଦୁଃଖର ଇଏ। ଆଉ ଏଇଟା ଚରିତ୍ରଟି ଷ୍ଟୋରିଟି ଯେତେବେଳେ ମତେ ଫାର୍ଷ୍ଟ ଡାକିକି ଶୁଣେଇଲେ ଭାରି ବଢିଆ ଲାଗିଲା। ଏଇଟା ଗୋଟେ ଇଂଲିଶ ଷ୍ଟୋରିରୁ କରିକି କରିଥିଲେ, ବହୁତ ସୁନ୍ଦର ହେଇଥିଲା ଚରିତ୍ରଟି। ଏବଂ ଖ୍ରୀଷ୍ଟିଆନ ସବୁ କଲଚର ଉପରେ କଥା ଲେଖା ହେଇଥିଲା। ଯେତେବେଳେ ଆନୁବାଣୀଙ୍କ ଆଖିରେ ଲୁହ ଝରେ, ଦର୍ଶକ ବନ୍ଧୁ ମାନଙ୍କ ଆଖିରେ ନିଶ୍ଚିତ ଲୁହ ଝରିଯାଏ। ସେଇ ହଉଛି ନିଖୁଣ ଅଭିନେତା। ଯାହା ଯେମିତି କଣ ହେଇଛି ମୁଁ କହିପାରିବିନି, ଦର୍ଶକ ମାନେ କହିପାରିବେ। ଜୀବନର ଅବଶୋଷ କଣ? ଅବଶୋଷ ଆଜ୍ଞା କହିବାକୁ ଗଲେ ଏଇଟା ହିଁ ତ ସବୁଠୁ ଗୋଟିଏ ପ୍ରଥମ ଏବଂ ସବୁଠୁ ଦୁଃଖଦାୟକ ସବୁ ଅବଶୋଷ ହେଲା, ଏଠି କିଛି କରି ହେଲାନି। ମାନେ ମୁଁ ଯେତିକି ଫିଲ୍ କରୁଛି, ମୁଁ ଯେତିକି କାମ କରିବା ପାଇଁ ଯୋଗ୍ୟ, ମାନେ ମୁଁ ଗର୍ବରେ କହୁନି, ଦର୍ଶକ ବନ୍ଧୁ ମାନେ ମୋର କହିବେ ମୁଁ ଯେତିକି କାମ ପାଇବା ଯୋଗ୍ୟ, ଯୋଉ ଭଳି କାମ କରିବା ଯୋଗ୍ୟ, ବାସ୍ ସେଇ ପ୍ଲାଟଫର୍ମ ଟା ଏଠି ମିଳିନି। ବହୁତ ଅଳ୍ପ ଅଳ୍ପ କିଛି ମିଳିଛି, ମାନେ 100 ମାତ୍ରାରୁ 5% କି 6%। ମାନେ ଗଣମାଧ୍ୟମ ବହୁତ ଆଗକୁ ଗଲାଣି। ଆମ ଓଡିଆ ଇଣ୍ଡଷ୍ଟ୍ରି, ସାଟେଲାଇଟ ଚ୍ୟାନେଲ ହଉ, ଅନେକ ଟିଭି ଚ୍ୟାନେଲ ବାହାରିଲାଣି, ୱେବ ଚ୍ୟାନେଲ ବାହାରିଲାଣି। ନିଶ୍ଚିତ କୋଉ ଦର୍ଶକ ବନ୍ଧୁ ମାନେ ସମସ୍ତେ ଆପଣଙ୍କ କଥା ବର୍ତ୍ତମାନ ୱେବସାଇଟ ଶୁଣୁଛନ୍ତି, ନିର୍ଦ୍ଦେଶକ ପ୍ରଯୋଜକ ମାନେ ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ? ଆଜ୍ଞା କହିବାକୁ ତ ଶୁଣିବ କିଏ? ବର୍ତ୍ତମାନ କଥାଟା ହେଲା କି ସମସ୍ତେ ଦେଖନ୍ତୁ, ବହୁତ ଭଲ ଭଲ ଆର୍ଟିଷ୍ଟ ବର୍ତ୍ତମାନ ବସି ଯାଇଛନ୍ତି। କଣ ଯୋଉମାନେ ବର୍ତ୍ତମାନ କାମ କରୁଛନ୍ତି ସେମାନେ ଜାଣିନାହାନ୍ତି କୋଉ ଆର୍ଟିଷ୍ଟ ମାନେ ବସି ଯାଇଛନ୍ତି, ସେ ଆର୍ଟିଷ୍ଟ ମାନଙ୍କର ପ୍ଲାଟଫର୍ମ କଣ, ଆର୍ଟିଷ୍ଟ ମାନଙ୍କର ଡେପ୍ଥ କେତିକି। ଯଦି ନ ଜାଣିଛନ୍ତି ତାହେଲେ ତ ଦୁଃଖ କଥା। ଆମେ ଯଦି ମିଡିଆ ଲାଇନରେ କାମ କରୁଛନ୍ତି, ଯଦି କୌଣସି ଆର୍ଟିଷ୍ଟ ମାନେ ହେଲେ ସବୁ କଳାକାର ମାନେ କ୍ୟାମେରା ସାମ୍ନାରେ କାମ କଲେ, କ୍ୟାମେରା ପଛରେ ଯୋଉମାନେ, ଯଦି କ୍ୟାମେରା ସାମ୍ନା ଲୋକଙ୍କୁ ଯଦି ମାନେ ଆମେ ସେଇ ଫିଲ୍ଡରେ ରହିକି କାମ କରି ଯଦି ନ ଚିହ୍ନି ପାରିବା, କ୍ୟାମେରା ପଛରେ ରହିବା ଲୋକମାନଙ୍କୁ କେମିତି ଚିହ୍ନିବେ? ତାହେଲେ ଆମେ ମାନେ ଯେତେବେଳେ କାମ କରୁଛନ୍ତି, ଆମେ ତ ପୁଣି ଆମେ ତ ଚିହ୍ନିନୁ କୋଉ କେତେ ପୁରୁଣା। ଆମେ ହିନ୍ଦୀ ଫିଲ୍ମ ଆର୍ଟିଷ୍ଟ ମାନଙ୍କର ଟେକ୍ନିସିଆନ୍ସ, ଗୀତିକାର କିଏ, ସେଗୁଡାକ ଜାଣୁଛୁ କାହିଁକି ନା ସେଟା ଇଣ୍ଟରେଷ୍ଟ, କାରଣ ଆମେ ଗୋଟେ ଫିଲ୍ଡରେ କାମ କରୁଛୁ। ଜାଣିବା ଉଚିତ ବି ଆମର, ତାଙ୍କୁ ସେମିତି ପ୍ରପରଲି ରେସପେକ୍ଟ ଦେବା, ଜାଣିବା, ଆଉ ସେମାନେ କେମିତି କାମ ଜାଣିଛନ୍ତି ତାଙ୍କଠୁ। ଗୋଟେ ଡିରେକ୍ଟର ର କାମ ଗୋଟେ ଆର୍ଟିଷ୍ଟ ରୁ କାମ ବାହାର କରିବା। ଗୋଟେ ଡିରେକ୍ଟର ଗୋଟେ 20 ବର୍ଷର ହେଇପାରେ, ଗୋଟେ ଆର୍ଟିଷ୍ଟ 60 ବର୍ଷର ହେଇପାରେ। ତାକୁ ଯଦି ସେ ନ ଚିହ୍ନିବ, ସେଟା ତାର ଲାକୁନା ନା କୋଉ ଆର୍ଟିଷ୍ଟ ର କଣ ଲାକୁନା? ଲାକୁନା ତାର। ଗୋଟେ ପ୍ରଡ୍ୟୁସର ଯଦି ଆସିବ, ଗୋଟେ ନୂଆ ପିଲାଟେ ବି ହଉ, ଆଜିକାଲି ବହୁତ ପିଲା ଅଛନ୍ତି, ସେମାନେ ଯଦି ଆର୍ଟିଷ୍ଟ କୁ, ପୁରୁଣା ଆର୍ଟିଷ୍ଟ କୁ ନ ଚିହ୍ନିବେ କି ନୂଆ ଆର୍ଟିଷ୍ଟ କୁ ନ ଚିହ୍ନିବେ, ମୁଁ କହୁନି ମୁଁ କେତେ ପୁରୁଣା କି ନୂଆ, ଯଦି ଆର୍ଟିଷ୍ଟ ର ଡେପ୍ଥ ଯଦି ସେମାନେ ପୁଣି ଲୋକ ପୁଣି ଖୋଜିକି ବାହାର କରୁଛନ୍ତି ନା ନାଇଁ। ଆଜିକା ଡେଟରେ ବି ବହୁତ ପୁରୁଣା ଆର୍ଟିଷ୍ଟ ବି କାମ କରୁଛନ୍ତି, ଲୋକ ତାଙ୍କୁ ପୁଣି ଖୋଜିକି ବାହାର କରୁଛନ୍ତି। ମୁଁ ଚାହୁଁଛି ସେଇଆ ଯେ ଯୋଉମାନେ କାମ କରୁଛନ୍ତି, ଆଟଲିଷ୍ଟ ସେମାନେ ଗୋଟେ ବ୍ରିଫ ନଲେଜ ରଖନ୍ତୁ ଯେ କିଏ କିଏ ଆର୍ଟିଷ୍ଟ ଥିଲେ କି ଅଛନ୍ତି, କି କାହାର କେତିକି ଡେପ୍ଥ, କେଉଁ ହିସାବରେ କାମ ହବା ଦରକାର। ବର୍ତ୍ତମାନ ଗୋଟେ ତ୍ୟାଗପୂତ ଭାବନା ରହିବା ଦରକାର ଆମ ଇଣ୍ଡଷ୍ଟ୍ରି ପ୍ରତି। ତାପରେ ଆଉ ଏତିକି ବି ମୁଁ କହିବି, ବର୍ତ୍ତମାନ ଯୋଉ ଷ୍ଟ୍ରକ୍ଚର ଚାଲିଛି, ସେ ଷ୍ଟ୍ରକ୍ଚର ଟିକେ ଚେଞ୍ଜ କରାଯାଉ। ଓଡିଶାରେ
ଓଡିଆ ମାଟିର କଥା, ଓଡିଆ ମାଟିର ଭାଷା, ଓଡିଆ ମାଟିର କାହାଣୀ ବହୁତ ଅଛି, ତାକୁ ହିଁ ନେଇକି କରନ୍ତୁ, ଓଡିଆ ଲୋକ ଦେଖିବାକୁ ଭଲ ପାଇବେ। କପି ପେଷ୍ଟ ସେ ସବୁ ଜିନିଷ ଗୁଡାକ ବନ୍ଦ କରିଦେବାଟା ହିଁ ଉଚିତ। ସେ ସବୁ ଜିନିଷ ଗୁଡାକ ଯୋଉ କାମ କରିବା ଭଲ ଲାଗୁନି। ବର୍ତ୍ତମାନ ଆମେ ମାନେ ବହୁତ ଆର୍ଟିଷ୍ଟ କାହିଁ କାମ କରୁନାହାନ୍ତି, କାରଣ ତାଙ୍କ ଡେପ୍ଥ ହିସାବରେ ତାଙ୍କୁ କାମ ମିଳୁନି। ତାଙ୍କୁ ନେଇକି ଗୋଟେ ଠିଆ କରାହେଇଯାଉଛି, ଗୋଟେ ଠିଆ ହେଇଯାଉଛି, ଠିଆ ହେଇଯାଇଥିବେ, କାରଣ ସବୁ ସେଇ ହିରୋ ହିରୋଇନ ବେଶ ରେ କାମ। ହିରୋ ହିରୋଇନ ବେଶ ରେ ଗୋଟେ ପରିବାରରେ 10ଟା ଲୋକଙ୍କର ଯଦି ଅଛନ୍ତି, 10ଟା ଲୋକଙ୍କର ବି ତ କାମ ରହୁଛି ନା। ବାପା ମା ପୁଅ ଝିଅ ଠିକ ଅଛି, ସହ କଳାକାର ଚରିତ୍ର ମିଳୁନାହିଁ ବୋଲି ଆପଣଙ୍କ ଅଭିଯୋଗ? ହଁ ହଁ, ମୋର ସମସ୍ତଙ୍କର, ସବୁ କଳାକାରଙ୍କର ସେ କଳା ମାନେ ଚରିତ୍ର ତ ତିଆରି କରାହଉନି ଆଜ୍ଞା, ମିଳିବ କଣ? ଚରିତ୍ରକୁ ବନେଇବା ଦରକାର, ଚରିତ୍ରକୁ ସେଇଭଳିଆ କାହାଣୀ ଆଣିବା ଦରକାର ଯୋଉଠି ଚରିତ୍ର ସବୁ ଥିବ, ଚରିତ୍ର ଗୁଡାକ ଇମ୍ପୋର୍ଟାନ୍ସ ଜାଣିବା ଦରକାର। ଏଠି ତ ଥିଲେ ବି ଆହୁରି କାଟି ଦିଆଯାଉଛି, କାଟିଦେବା ଉଚିତ ନୁହେଁ। କାରଣ ସମସ୍ତେ ମନେ ରଖିବା ଦରକାର, ଗୋଟେ ଯେମିତି ଲୋକଟେ ମଲେ 4 କାନ୍ଥ ଦରକାର ହଉଛି, ଗୋଟେ ପରିବାରରେ ସେମିତି 10ଟା ଲୋକ ଥିଲେ ହିଁ ତା ପୁଅଟା ପାଠ ପଢୁଛି, ଇଏ କରୁଛି, ତା ଷ୍ଟ୍ରଗଲ ଟା ଆପଣ ଦେଖେଇବେ। ଆପଣ ବାପା ମା ସେଇ କାହାଣୀ କି ଚାଲି ଆସନ୍ତୁ, ପୁଣି ହାତରେ ପୁରୁଣା ସେ କଥା କହୁଥିଲେ ସରିବନି, ତାହେଲେ ତ ସେଟା ଖାଲି ହିରୋ ହିରୋଇନ ତ ଲୋକ ଦେଖିଥାନ୍ତେ, ସବୁ ଚରିତ୍ରକୁ କାହିଁ ଲୋକ ଦେଖୁଥିଲେ ପୁଣି? କାରଣ ସବୁ ଚରିତ୍ରକୁ ନେଇକି ଗୋଟେ ଘର ସୃଷ୍ଟି ହୁଏ ନା। ନିଶ୍ଚିତ ଭାବରେ, ନିଶ୍ଚୟ, ଯେମିତି ସବୁ ଜିନିଷ ପଢିଲେ ଭଲ ଲାଗେ, ସବୁ ପ୍ରକାର ସେଗୁଡାକ ଦେଖିବା ହିଁ ଭଲ ଲାଗେ, ସେଗୁଡାକ ହିଁ ଦେଖିବାକୁ ଭଲ ଲାଗେ। କାରଣ ଯୋଉ ଯୁବପିଢି ମାନେ ଅଭିନେତା ଅଭିନେତ୍ରୀ ହେବାକୁ ଚାହୁଁଛନ୍ତି, ତାଙ୍କର ବହୁତ ଇଚ୍ଛା ଅଛି, ପ୍ରତି ଦୁର୍ବଳତା ଅଛି, ଜଣେ ଆଗଧାଡିର ଅଭିନେତ୍ରୀ ହିସାବରେ ରାନୁ ପାଢୀ କଣ ବାର୍ତ୍ତା ଦେବେ ତାଙ୍କୁ? ବର୍ତ୍ତମାନ ତ ଆଜ୍ଞା ବହୁତ ସ୍କୋପ ହେଇଗଲାଣି, ଆମ ବେଳକୁ ସ୍କୋପ ବହୁତ କମ ଥିଲା, କାରଣ କାମ ବହୁତ କମ ହଉଥିଲା। ଆଉ ସୋସିଆଲ ଗଣମାଧ୍ୟମରୁ ରାନୁ ମଣ୍ଡଳ ବି ବହୁତ ଆଗକୁ ଯାଇପାରୁଛନ୍ତି, ଏମିତି ଅନେକ ଯୁବପିଢି ମଧ୍ୟ ସୋସିଆଲ ମିଡିଆରୁ ଲୋକଲୋଚନକୁ ଆସିପାରିଛନ୍ତି। ଆଜ୍ଞା, କିନ୍ତୁ ରାନୁ ମଣ୍ଡଳଙ୍କ ଭଳିଆ ସେ ଆଟଲିଷ୍ଟ ସେମିତି ନ ହୁଅନ୍ତୁ ଯେ ଆସିଯିବେ ପୁଣି ଆଉଥରେ ପୁଣି ତଳକୁ କାହିଁକି ଖସିଗଲେ, ସେଇ ଜିନିଷଟା ବି ମାଇଣ୍ଡ କରିବା ଉଚିତ। ସେଟା ସବୁବେଳେ ମନେ ରଖିବା ଦରକାର। କଳାଟା ହେଲା ଭଗବାନ, ଆପଣଙ୍କ ଈଶ୍ୱର ପ୍ରାପ୍ତି ଗୋଟେ ଜିନିଷ, ଆପଣ ତାକୁ କେବେ ବି ମାନେ ବେଶୀ ଚିପ୍ କରିବା ଉଚିତ ନୁହେଁ। ନିଜକୁ ସବୁ ଜିନିଷରେ ଏତିକି ଫିଲ୍ କରିବା ଦରକାର, ସବୁ ଜିନିଷରେ ସାଧନା ତ ଥାଏ ଯେକୌଣସି ଜିନିଷରେ। ଆଉ ଏଗୁଡାକ ପାଠ ପଢିକି ଘୋଷିକି ଗୋଟେ କିଛି ହେଇଯାଏନି। ଆପଣଙ୍କ ଭିତରେ ଯଦି ସେମିତି ଫିଲିଙ୍ଗସ ଟା ନ ଆସିବ, କିଛି ନ ସେମିତି ହେଇପାରେନି। ସେଥିପାଇଁ ଆପଣ ସବୁ ସାଧନା ହେବାକୁ ପଡିବ। ଆଉ ଗୋଟେ ଜିନିଷ ପ୍ରଥମେ ହେଲା, ମୁଁ ଯେତିକି ଫିଲ୍ କରେ, ଗୋଟେ ଭଲ ମଣିଷ ହେଲେ ଆପଣ ଗୋଟେ ଭଲ କଳାକାର ହେଇପାରିବେ। ଆପଣ ଗୋଟେ ଭଲ ମଣିଷ ହେବା, କେମିତି ଭଲ ମଣିଷଟା ହେବେ, ଆପଣଙ୍କ ଭିତରେ ସେଠି ସଂସ୍କାରଟା ଥିବା ଦରକାର। ବଡ ମାନଙ୍କୁ ସମ୍ମାନ, ଶ୍ରେୟ, ବଡ ମାନଙ୍କୁ, ସାନ ମାନଙ୍କୁ ସେମିତି ସମ୍ମାନ, ସ୍ନେହ, ଶ୍ରଦ୍ଧା, ସବୁ ଜିନିଷ, ସେ ଜିନିଷ ନଥିବ, ତ୍ୟାଗପୂତ ରହିବା, ମନୋଭାବ ରହିବା ନିହାତି। ଆପଣ ସେତିକି ସଂସ୍କାରୀ ହେଲେ ଆପଣ ସେଇ ଚରିତ୍ର ଗୁଡାକରେ ବି ଅଭିନୟ କରିପାରିବେ ନା। ଆପଣ ଯଦି ସେତିକି ନ ହେବେ, ଖାଲି ହାଇ ହାଲୋ ଚରିତ୍ର କରିଦେଇକି ସେତିକିରେ ରହିଯିବେ, ବିଭିନ୍ନ ପ୍ରକାର ଚରିତ୍ର କରିବାକୁ ପଡିବ। ଟିକେ ବନ୍ଧୁ ମାନଙ୍କୁ କହିବେ, ଯୋଉ ଅନୁଭୂତି ସୁଖଦ ହଉ କିମ୍ବା ଦୁଃଖଦ ହଉ, ସେ ଆଜି ଯାଏଁ ଭୁଲି ପାରି ନାହାନ୍ତି? ବହୁତ ଗୁଡେ ତ ସେଇଭଳିଆ, ଯୋଉ ସମୟରେ ଆମେ କାମ କରୁଥିଲୁ ସେ ସମୟରେ ସତ କଥା କହିବି, ମାନେ ସବୁ କାମ ଗୁଡାକ ବର୍ତ୍ତମାନ ତ ମୁଁ ବହୁତ ଦିନ ହେଲା କାମ କରୁନି, ମାନେ ଗୋଟେ ଫିଲ୍ ଟା ପ୍ରତ୍ୟେକଟି ୟୁନିଟ ରେ ଗୋଟେ ହୋମଲି ଫିଲ୍ ଟା ଫିଲ୍ ହୁଏ, ମାନେ ହୋମଲି ଆଟମୋସ୍ଫିୟର ଜିନିଷ ଫିଲ୍ ହୁଏ। କଥା କହୁଥିଲେ ସରିବନି, ଯଦି ଡେରି ହେଲା, ନା ଆମେ ଡେରି ହେଲାଣି, ଆମେ କି ସନ୍ଧ୍ୟା ହେଲାଣି, କି ବୋର ଲାଗିଲାଣି, ଆମେ ଟିକେ ଯିବୁ ଗୁପଚୁପ ଖାଇବୁ, କି ସିଏ ବହୁତ ମଜା ହୁଏ। ସେ ନେଇକି ଯାଆନ୍ତି, ସେ ପ୍ରଡକ୍ସନ ରେ ହାବୁଦା କରୁଥିଲେ, ସେ ନେଇକି ଯାଆନ୍ତି କଟକରେ ବୁଲିକି କୋଉଠି ଗୁପଚୁପ ଖାଇବୁ, ଦହିବରା ଖାଇବୁ, ପୁରା ଗୋଟେ ହୋମଲି ଆଟମୋସ୍ଫିୟର ଥିଲା। ସେଇଟା ଜିନିଷଟା ନାହିଁ ବର୍ତ୍ତମାନ। ଆଉ ସେ ତ ବହୁତ ଜିନିଷ, ତ ସେଗୁଡାକ ଆଜିକାଲି ବହୁତ ଜିନିଷ ଚାଲୁଛି, ସେଗୁଡାକ ମୁଁ କହିପାରିବିନି। ଯାହା ଶୁଣିବା କଥା କିଛିଟା ଫିଲ୍ ହଉଛି, କିଏ କାହାକୁ ଚିହ୍ନୁନାହାନ୍ତି, ଜାଣୁନାହାନ୍ତି ସେ ଜିନିଷ, କିନ୍ତୁ ସେଇ ସବୁ ଗୁଡାକ, ସବୁ ଜିନିଷ ପ୍ରତ୍ୟେକଟି ଦିନ ଗୋଟେ ଅନୁଭୂତି ହୁଏ। ସେଇ ସମୟ ଯେତେବେଳେ ଆମେ କାମ କରୁଥିଲୁ, ପ୍ରତ୍ୟେକଟି ୟୁନିଟରେ, ପ୍ରତ୍ୟେକଟି କାମରେ ଗୋଟେ ଗୋଟେ ଅନୁଭୂତି ହୁଏ, ଆଉ ବହୁତ ଭଲ ଲାଗେ। କାମ ସରିଲା ପରେ ଝୁରୁ ଆମେ ଯେ ଆମେ ସେ କାମଟା ସରିଗଲା, କି ସେ ୟୁନିଟ ହେଇଗଲା, କି ଆମେ ଏଇ ଯୋଉ ସାରାକା ସମୟରେ ହଉ, କି ସାରାକା ସମୟରେ କଳିଙ୍ଗ ଷ୍ଟୁଡିଓରେ ସୁଟିଂ ହଉଥିଲା, ଗୋଟେ ଥର ରାତିରେ ସୁଟିଂ ହଉଥିଲା, ବହୁତ ଲେଟ୍ ନାଇଟ୍ ହଉଥିଲା, ସେ ସବୁ ହାତୀ ଆସୁଥିଲେ, ସାଉଣ୍ଡ ହଉଥିଲା, ସେଠି ଅପରାଜିତା ଆପା ଥିଲେ, ଆଉ ଉତ୍ତମ ଭାଇ ଥିଲେ। ସିଏ ରାନୁ, ମୁଁ କହିଲି ବାପା ଏତେ ହାତୀ କଣ ସାଉଣ୍ଡ ହଉଛି, ଆ ଭିତରେ ପଶିବେ ନା, ଏତେ ଭୂତ ବି ଅଛନ୍ତି। ମୁଁ ପୁରା ଡରି ରହିଥିଲି, ଡରି ଗୋଡ ହାତ ଟେକି ଚେୟାର ଉପରେ ବସିଥିଲି, ସମସ୍ତେ ବସିଥିଲେ, ସମସ୍ତେ ଅଛନ୍ତି, ତୁ କଣ ଏତେ ଡରୁଛୁ? ମୁଁ ବିଭିନ୍ନ ପ୍ରକାର ୟୁନିଟରେ, ପ୍ରତ୍ୟେକଟି ୟୁନିଟରେ ବହୁତ ଭଲ ଲାଗେ, ମାନେ ସମସ୍ତେ ଏତେ ସୁନ୍ଦର ମିଶନ୍ତି, କଥା ହୁଅନ୍ତି, ସେୟାର କରନ୍ତି, ସବୁ ଜିନିଷରେ, ଖାଇବା ପିଇବାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ।
ଗୋଟେ କାହାକୁ ବି ବତେଇଲେ ନାଇଁ ତୁ ଏମିତି ମେକଅପ୍ କରିକି ଇଭିନ୍ ଆକ୍ଟିଂ ବି କିଛି ଗୋଟେ ଜେଲସି ଫିଲ୍ କି ସେମିତି ଜିନିଷ ନଥାଏ ନାଇଁ ତୁ ଏମିତି ଡ୍ରେସ୍ ଟା ପିନ୍ଧିଲୁ କି ଶାଢୀ ଟା ପିନ୍ଧିଲୁ କି ଏମିତି ପ୍ରତ୍ୟେକଟି ୟୁନିଟ୍ ରେ ପ୍ରତ୍ୟେକଟି କାମରେ ଆମକୁ ଭଲ ଲାଗେ କାମ କରିବାକୁ। ତୁଳସୀରେ ମୁଁ କହୁଛି ଏକ୍ସପିରିଏନ୍ସ ରେ ତୁଳସୀରେ ଆମେ ସବୁ ସେତେବେଳେ ସୁଟିଂ ହଉଥିଲା ସେ ଗଡମଧୁପୁରରେ ସୁଟିଂ ହୁଏ ଢେଙ୍କାନାଳରେ ସୁଟିଂ ହୁଏ ତାର ଏକ୍ସପିରିଏନ୍ସ ଇଜ ଏ ଭେରି ଗୁଡ୍ ଏକ୍ସପିରିଏନ୍ସ ମାନେ ସେଇ ପ୍ଲେସ୍ ଗୁଡାକ ତ ମତେ ଏତେ ଭଲ ଲାଗେ ସେଠି ୟୁନିଟ୍ ରୁହେ ରୋଷେଇ ହୁଏ ଖିଆପିଆ ହୁଏ କିଛି ଗୋଟେ କାହାର ଗୋଟେ କୌଣସି ୟୁନିଟ୍ ରେ ଗୋଟେ ଖରାପ ବିହେଭିୟର ନାହିଁ କିଛି ନାହିଁ ଆପଣ ଗୋଟେ କୁଲ ଲାଗେ କାମ କରିବାକୁ ଖାଲି ଆମେ ୱେଟ୍ କରୁ କେତେବେଳେ ଆମେ ଗାଡି ଆସିବୁ ଯାଇକି ୟୁନିଟ୍ ରେ ପହଞ୍ଚିଯିବୁ ୟୁନିଟ୍ ରେ ପହଞ୍ଚିଗଲା ମାନେ ବହୁତ ମଜା ଲାଗେ। ବର୍ତ୍ତମାନ ତ ସେ ନାହିଁ ବର୍ତ୍ତମାନ ତ ଯାଇ ପହଞ୍ଚିଲା ମାନେ କାମଟା ହେଇଯାଉ ପଳେଇ ଆସିବ କାମ ସରିଲା। ଆଉ ଗୋଟେ ଦିଟା ପ୍ରଶ୍ନ ମ୍ୟାଡାମ ଆପଣଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀ ଆଉ ପ୍ରିୟ ନିର୍ଦ୍ଦେଶକ କିଏ ଆଜ୍ଞା? ମତେ ଓଡିଶାରେ ସବୁଠୁ ପୁରୁଣା ଟିକେ ଭିତରକୁ ପଳେଇବା ପୁରୁଣାରେ ଗଲେ ମତେ ବହୁତ ଭଲ ଲାଗନ୍ତି ଶରତ ପୂଜାରୀ ସାର୍ଙ୍କୁ ମତେ ବହୁତ ଭଲ ଲାଗେ ଆଉ ମତେ ଫେଭରାଇଟ ମୋର ଓଡିଶାରେ ଇଏ ହେଲେ ମହେଶ୍ୱତା ବାପାଙ୍କର ଡେଡିକେସନ ଆଉ ତାଙ୍କର ଇଏ ମତେ ବହୁତ ଆଟ୍ରାକ୍ଟ କରେ ଯେ ତାଙ୍କଠୁ ତମେ କେତେ ପ୍ରିପେୟାର ହେବା ପାଇଁ ଗୋଟେ ଆକ୍ଟ୍ରେସ ହେବା ପାଇଁ ତମକୁ କେମିତି ପ୍ରିପେୟାର ହେବାକୁ ପଡିବ ମତେ ବହୁତ ଭଲ ଲାଗେ। ଆଉ ନିର୍ଦ୍ଦେଶକ ହିସାବରେ ତ ଫାର୍ଷ୍ଟ କହିବି ମୁଁ ହରିଶ ମହାନ୍ତି ମୋ ମୁଣ୍ଡରେ ଯେତିକି ହାତକ ରଖିଛନ୍ତି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି ଆଉ ସାଧୁ ମେହେରଙ୍କ ପାଖରେ କାମ କରିଥିଲି ମାନେ ତାଙ୍କ ପାଖରେ ତାଙ୍କୁ ବହୁତ ମତେ ବହୁତ କୁଲ ଲାଗେ ବହୁତ ବଢିଆ ତାଙ୍କର ବହୁତ ଜିନିଷ ଶିଖିବାକୁ ଥିଲା ଆଉ ଶିଖିଥିଲି। ମ୍ୟାଡାମ ଶେଷ ପ୍ରଶ୍ନ ଆମେ ଯେତେବେଳେ ବଡ ବଡ କ୍ୟାସେଟ ଜମାନାରୁ ଆସିକି ରିଲ କ୍ୟାସେଟ ରୁ ଆସିକି ସିଡି ଭିସିଡି ଡିଭିଡି ମେମୋରିସିପ ରେ ଆସିକି ପହଞ୍ଚି ଗଲେ ୟୁଟ୍ୟୁବ ରେ ଗୋଟେ ଗୀତ ଆସିଲେ ସାଙ୍ଗେ ସାଙ୍ଗେ ସାରା ବିଶ୍ୱରେ ପହଞ୍ଚି ଯାଉଛି ଆଲବମ ଜମାନା ପୁରା ବୁଡି ଯାଇଛି ତା ଦ୍ୱାରା ଗୀତିକାର ସଂଗୀତକ କଣ୍ଠଶିଳ୍ପୀ ଅଭିନେତା ଅଭିନେତ୍ରୀ ପେସା ହରେଇଛନ୍ତି ନିଶା ବି ହରେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି ଆପଣ କଣ କହିବେ ବିଷୟରେ? ଆଲବମ ଜମାନା ଆକ୍ଚୁଆଲି ଆମେ ବି ଯେତେବେଳେ କାମ କରୁଥିଲୁ ବହୁତ ବଢିଆ ଥିଲା ସେତେବେଳେ ସତ କଥା ମୁଁ କହିଦଉଛି ଏତେ ପଇସା ବହୁତ କମ ପଇସାରେ କାମ ହଉଥିଲା କିନ୍ତୁ ବହୁତ ଭଲ ଥିଲା କାହିଁକି ଭଲ ଥିଲା ମାନେ ଲେଖା ଭଲ ଥିଲା ମ୍ୟୁଜିକ ଭଲ ଥିଲା ଆଉ ତାପରେ ସେଥିପାଇଁ ବହୁତ ଭଲ ଲାଗୁଥିଲା କାମ କରିବାକୁ ବହୁତ କମ ପଇସାରେ ବି ହଉଥିଲା କାମ ତାପରେ ହଠାତ୍ କି ସେମାନେ ଗୀତ ଲିରିକ୍ସ ଗୁଡାକ ବହୁତ ଖରାପ ଥିଲା ଆସ୍ତେ ଆସ୍ତେ ତାପରେ ମ୍ୟୁଜିକ ବି ଏକଦମ ଖରାପ କଲେ ସେମାନେ ଏତେ ଖରାପ କରିଥିଲେ ଯେ ଅଟୋମେଟିକଲି ଆଲବମ ଜମାନା ଟା ପ୍ରକୃତରେ ବୁଡିଗଲା। ତାପରେ କିଛି ଦିନ ପୂର୍ବରୁ 6-7 ବର୍ଷ କି 10 ବର୍ଷ ହେଲା ପୂର୍ବରୁ କିଛିଟା ଡିଫରେଣ୍ଟ ଆସିଲା ଟେକ୍ନୋଲୋଜି ଯେମିତି ଗୁଡଲି ଭାଇଙ୍କର ଫାଷ୍ଟ ଗୋଟେ ଗୀତ ମୁଁ ଶୁଣିଲି ଅଞ୍ଜାନା ବୋଲି ଗୋଟେ କଣ ଗୀତ ଏମିତି ଦଉଥିଲେ ମୁଁ କହିଲି ଏଇଟା ଓଡିଆ ଆଲବମ ନା ହଁ ଓଡିଆ ଆଲବମ ରେ ଏତିକି ପଇସା ଖର୍ଚ୍ଚ ହଉଛି ବାହାରେ କାମ କରୁଛନ୍ତି ମୁଁ ଦେଖିଲି ଭିଜୁଆଲାଇଜେସନ ତାର ଦେଖିଲି ଆଣ୍ଡ ଅଡିଓ ବହୁତ ଭଲ ଲାଗିଲା ଡିଫରେଣ୍ଟ ହେଲାଣି ଏବେ ଆସ୍ତେ ଆସ୍ତେ ପିଲା କଲେଣି ଗୋଟେ ଗୋଟେ ଆଲବମ ହେଲାଣି ଭଲ ଲାଗୁଛି ଭଲ କାମ ହଉ ବାସ୍। ଏବେ ତ ଟେକ୍ନୋଲୋଜି ବହୁତ ଚେଞ୍ଜ ହେଇଗଲାଣି ନା ସେଇ ଟେକ୍ନୋଲୋଜି କି ୟୁଜ କରିକି ବେଟର କାମ ହେଇପାରିବ କରୁଛନ୍ତି ପିଲା ଅଛନ୍ତି ବହୁତ ଡେଡିକେଟେଡ ପିଲା ଅଛନ୍ତି ବଢିଆ କାମ ହଉଛି ହଉନି କାହିଁକି ହଉଛି ଚେଞ୍ଜ ହେଲାଣି ଆଉ କଣ ସିରିଏଲ ଇଣ୍ଡଷ୍ଟ୍ରିରେ ଆଉ ଟିକେ ଚେଞ୍ଜେସ ହବ। ରାନୁପାଢୀ ମହୋଦୟଙ୍କର ପ୍ରିୟ ଦର୍ଶକ ଦର୍ଶିକା ତାଙ୍କୁ କେବେ ପୁଣି ପରଦାରେ ଦେଖିବେ? ସେଇ କ୍ୱେଶ୍ଚିନ୍ ଆନ୍ସର ବର୍ତ୍ତମାନ ତ ମୁଁ ଦେଇପାରୁନି ଫିଲ୍ମ ଗୁଡାକ ଅବଶ୍ୟ 4-6ଟା ଏବେ ଫିଲ୍ମ କରିଥିଲି କିନ୍ତୁ ବର୍ତ୍ତମାନ ତ ଫିଲ୍ମ ହଲ ର ତ ଅବସ୍ଥା ଯାହା କୋଭିଡ ପୂର୍ବରୁ ତ ନିଶ୍ଚୟ କିଛି ଚଳଚ୍ଚିତ୍ର ନାଁ ନବାକୁ ଚାହିଁବେ? ସେଇ ଚଳଚ୍ଚିତ୍ର ଗୋଟେ ହେଇଥିଲା କଣ ସୁପର ବୟ ସେଟା ହଲରେ କଣ ରିଲିଜ ହେଇକି ପୁଣି କଣ ଚ୍ୟାନେଲ ରେ ଦେଲା ତାପରେ ଓଏ ଗୀତାରେ ଏବେ ରିଲିଜ ହେଇଥିଲା ଏପ୍ରିଲ 15 ସେଥିରେ ଗୋଟେ ଛୋଟିଆ ଫିଲ୍ମ ଗୁଡାକରେ ବି ସେମିତି ଚରିତ୍ର ନାହିଁ ଛୋଟିଆ ଛୋଟିଆ ଚରିତ୍ର କଣ ଟିକେ ଖାଲି କରିବା କଥା କାରଣ ଦର୍ଶକ ବନ୍ଧୁ ମାନେ ଯେହେତୁ ଚାହୁଁଛନ୍ତି ଭୁଲିଯିବେ ବୋଲି ଛୋଟିଆ ଛୋଟିଆ ଯାହା ଚରିତ୍ର ମୁଁ କହିଲି ନା ଚରିତ୍ର ଜବ ସାଟିସ୍ଫାକ୍ସନ ଏଠି ନାହିଁ ମୁଁ ଅଫସୋସ ଟା ସେଇଠି ରହିଗଲା ଏଠି କାମ ନାହିଁ ବହୁତ କମ ଲୋକ ଚିହ୍ନନ୍ତି ଯୋଉମାନେ କାମ ଦେବା ପାଇଁ ଚିହ୍ନନ୍ତି ସେଇଭଳିଆ ଲୋକ କାମ କରୁନାହାନ୍ତି ତ ଯାହା ମିଳିଲା ମୁଁ କହିଲି ଯାହା ମିଳିଲା କିଛି କରିବା ସେଥିପାଇଁ 2-3ଟା ଫିଲ୍ମ ଯାହା କରିଥିଲି ଆଉ ତ ହେଇନି କିଛି କୋଭିଡ ସିଚୁଏସନ ଗଲା ପରେ ଜଣା ପଡିବ ପୁଣି କଣ ହଉଛି ପ୍ଲାଟଫର୍ମ କଣ ମିଳୁଛି। ପାଇଁ ଆପଣ କଣ ସବୁ ପୁରସ୍କାର ପାଇଛନ୍ତି ମ୍ୟାଡାମ ଏଇ ଅଭିନୟ ଜୀବନ ପାଇଁ? ଅଭିନୟ ଜୀବନ ପାଇଁ ମତେ ଫାର୍ଷ୍ଟ ଦେଇଥିଲେ ସେମାନେ ସାରା ଆକାଶରେ ଦେଇଥିଲେ ଚଳଚ୍ଚିତ୍ର ଜଗତରୁ ବେଷ୍ଟ ଆକ୍ଟ୍ରେସ ଆୱାର୍ଡ ଦେଇଥିଲେ ସେ ନମିତା ଚରିତ୍ର ମୁଁ ଇଏ କରୁଥିଲି ତାପରେ ତୁଳସୀ ପାଇଁ ଦେଇଥିଲେ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ ଦେଇଥିଲେ ତାପରେ ବି ସେଇ ସବୁ ଆଲବମ କଣ ପାଇଁ ସବୁ ଦେଇଛନ୍ତି। ଯାହା ହଉ ମ୍ୟାଡାମ ଆସିଲେ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆଜିର ଅତିଥିରେ ଯୋଗ ଦେଲେ ତେଣୁ ଉଭୟ ବଣମଲ୍ଲିର ମହକ କବିର ଘର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରହିଲେ ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।